मौसा नमस्कार मौसा ये बापा चिन्ह पाइलिनी हाँ नमस्कार ଆମେ नमस्कार ଗଭର୍ଣ୍ଣମେଣ୍ଟ ରୁ ଆସିଥିଲେ ମଉସା नमस्कार कौन है कौन ଜନଗଣନା ପାଇଁ ଆସିଛେ जनगणना ପାଇଁ ଆଜ୍ଞା ହଁ କୁହନ୍ତୁ ଯାହା କହିବ ମଉସା ସତ ସତ କହିବ ହଁ ସତ କହି ଗଭର୍ଣ୍ଣମେଣ୍ଟ ତରଫରୁ କଣ 500 ଟଙ୍କା ପୁରସ୍କାର ଅଛି ପୁରସ୍କାର ବି ଅଛି ହଁ ହଁ ସତ କହି ଆଉ ଆପଣଙ୍କ ନାଁ ଟା କଣ କହିବେ ମୋ ନାଁଟା ଏଇ ବାଇଡୁଙ୍କ ମହାନ୍ତି ପାଇ ଡୁଙ୍ଗ ମହାନ୍ତି ଆଗରୁ ନେଇଯାଇଥିଲେ ଜେଜେମାନେ ଆଉ ଆଉ ବୟସ ମୋ ବୟସ ଏଇ 68 ପ୍ଲସ୍ ଆଉ 68 ପ୍ଲସ୍ ଆଉ ବାପାଙ୍କ ନାଁ ବାପା ନା ଶଙ୍କର ଶଙ୍କର ମହାନ୍ତି ହଁ ଆଉ ସ୍ତ୍ରୀ ନାଁ କେତେଟା ସ୍ତ୍ରୀ କଥା କହିବି ଆଜ୍ଞା କେତେଟା ବାହା ହେଇଛନ୍ତି କି ଚାରିଟା ଚାରିଟା ବାହା ହେଇଛନ୍ତି ଚାରିଟା ରେ ବାପା ଚାରିଟା ଚାରିଟା ହଁ ଚାରିଟା ଆଉ ଏକ ନମ୍ବର ସ୍ତ୍ରୀ ନାଁ ଟା କୁହନ୍ତୁ ରଙ୍ଗୀ ରଙ୍ଗୀ ଆଉ ପିଲାପିଲି କେତେ ଏକ ନମ୍ବର ସ୍ତ୍ରୀ ପାଖରୁ ଏକ ନମ୍ବର ସ୍ତ୍ରୀ କଥା କାହିଁ କହୁଛନ୍ତି ମାତ୍ର 23 23ଟା ଛୁଆ ଭଗବାନ ମଉସା କଣ ଇଏ ଏ ଶୁନାହାନ୍ତି କି ରାତିରେ ପ୍ରଡକ୍ସନ ହାଉସ ନା କାହିଁକି ବାପା ଏ 23 ଛୁଆ ହଉ ଦ୍ୱିତୀୟ ସ୍ତ୍ରୀ ପାଖରୁ କେତେଟା ଛୁଆ ଦ୍ୱିତୀୟ ସ୍ତ୍ରୀ କଥା କହିଲ ଏ ବାବା କାହିଁ କହିଲ ସେଟା ମୁଠା ହେଲାନି ମାତ୍ର 9ଟା ହେଲାନି ନଅଟା ଫେରେ ହେଲାନି ହେଲାନି 9ଟା ଏ ପ୍ରଭୁ ମଉସା ଏଟା ପ୍ରଡକ୍ସନ ହାଉସ ନା କଣ ମଉସା ଆଉ ତୃତୀୟ ସ୍ତ୍ରୀ ନାଁ ଟା କଣ ଏ ସ୍ତ୍ରୀ ନାଁଟା ହଁ ତା ନା କେଙ୍ଗି ଚେଙ୍ଗି ଆଉ ପିଲାପିଲି ପିଲାପୁଲି ତୃତୀୟର ମାତ୍ର 11 11 ମାତ୍ର ଫେରେ ମାତ୍ର ଆଉ ଚତୁର୍ଥଟା ଚତୁର୍ଥଟା କଥା କାହିଁକି କହୁଛି ସେଟା ବାଞ୍ଝ ପାଞ୍ଚ ମୂଳରୁ ହେଲାନି ହେଲାନି ଯାହା ହଉ ଭଗବାନ ଆଉ ଛୁଆ ବଞ୍ଚେଇ ଦରକାର। ଦେଇଛନ୍ତି ହଁ ଆଉ ବାଞ୍ଝ ଆହୁରି ଛୁଆ ଦରକାର ମଉସା କଣ ହେଲା? ସବୁ ତ ହେଲା ହଉ ବାପା ଏତେ ଛୁଆ ଭିତରେ ପଇସା ଅଧିକା ମିଳିବ ତ ମିଳିବ କାହିଁ ନ ମିଳିବ ମିଳିବ ଜଣକା ହିସାବରେ ମିଳିବ ଆଉ ଏ ମଉସା କଣ ହେଲା ବାପା କି ଏତେ ଛୁଆ ମେସିନ ପୁରା ରେଡି ବୋଧେ ହଁ ହଁ ମଉସା ପୁରା ଭିଡିଓ ଏଇ ଚାରିଟା ସ୍ତ୍ରୀରେ ଶାନ୍ତି ନା ଆଉ ଗୋଟେ ଦେଖା ଦେଖି ଚାଲିଛି ଆହୁରି ଦେଖା ଦେଖି ହଁ, ଚାଲିଛି ଏଇ ଇଏର ଆମର ସେଟା କଣ ଆପଣ- ପୁରୀ ଆଡକୁ ଗଲା ବେଳେ ଆପଣ ତ ଗୋଟେ ୱାର୍ଡ ତିଆରି କରିସାରିଲେ ହଁ ବାପା ଅଧା ଫ୍ୟାମିଲି ଆମର ଅବଡା ଫ୍ୟାମିଲି ଯାହା ହଉ ଟିକେ ଛୁଆ ବେଳେ ଟିକେ ହିଷ୍ଟ୍ରି ଅଧିକା ପଢିଥିଲେ ସେଇଭଳିଆ ବୋଧେ। ପଡିଥିଲା ଟିକେ ଆଉ ଟିକେ ହିଷ୍ଟ୍ରି ଦୋଷ ହଁ ଅଛି ଜୋଗ୍ରାଫି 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 ହଁ ହଁ ବାପା ମୁଁ ଯାଉଛି ରେ ବାପା ହଁ, ହଁ, ଯାଉଛି। ମଉସା ଆଜ୍ଞା ସରପଞ୍ଚ ଛିଡା ହେଲେନି ଦେଇଥାନ୍ତେ ସରପଞ୍ଚ ତ ଛିଡା ହେବି ଭାବୁଛି ଏଇଥର। ହଁ ଜିତିଯିବି ଛିଡା ମୋ ସାଙ୍ଗେ ପୁରସ୍କାର ଟା ଦେଇ ଦିଅନ୍ତୁ ପୁରସ୍କାର ଏତେ ଦେଇଦିଅନ୍ତୁ। ପିଲାପିଲି ମୋ ସାଙ୍ଗେ ଏତେ ପୁରସ୍କାର ଟା କଥା କହିଲେଣି ହଉ। ଆପଣ ପୁରସ୍କାର ଟା ନିଅନ୍ତୁ ଦେଇଦିଅନ୍ତୁ ଆଉ ଆଗକୁ ଆଜ୍ଞା। ଆଉ ପ୍ରଡକ୍ସନ ହାଉସ ଖୋଲନ୍ତୁ ନା ଏଠି ବାଞ୍ଝ ବାଞ୍ଝ ପୁରା ନହେଲେ ଏଠି ପାକିସ୍ତାନ ହେଇଯିବ ହଁ ମଉସା ଆଜ୍ଞା ପାଞ୍ଚ ପଡିଛି 4 ନମ୍ବର ସ୍ତ୍ରୀଟା ହଉ ଯାଉଛି ଆଜ୍ଞା ହଁ ଆଜ୍ଞା